भिडियोटी पसंद आसिले छोट लाइक टे करंतु नुआ रे आम चैनल को विजिट करथिले सब्सक्राइब बटन ऊपर क्लिक करके चैनल को सब्सक्राइब कर नियंतु। ମୋ ବାହାଘର ଠିକ ହେଇଯାଇଛି। ତମେ ମତେ ଛାଡ଼ି ଅନ୍ୟ କାହାକୁ ବାହାହେବାକୁ ରାଜି ହେଉଛନ୍ତି। ମୁଁ କଣ ଜାଣିଛି ଏସବୁ କରିଛି? ମୁଁ ନଥିବାବେଳେ ବାପା ଏସବୁ କରିଦେଲେ। ତାପରେ ମୁଁ କେତେ ମନା କଲି ହେଲେ କିଛି ହେଇପାରିଲାନି। ଓ ମାଇ ଗଡ୍, ହେଲେ କାହା ସହିତ ତମ ବାହାଘର ଠିକ ଅଛି? ବଡ ପୁଅ ଜଗତ ସହିତ। ଆମ ପ୍ରେମ ସମ୍ପର୍କ ଏମିତି ରହିବ। ତମେ ଜଗତକୁ ବାହି ତା ଘରଣୀ ସଜିବ ଆଉ ମୁଁ ସମୟ ସୁବିଧା ଦେଖି ତମ ସହିତ ମିଶିବାକୁ ଚାଲି ଆସିବି। ସେଇଠୁ ଆମେ ଜମାଇକି ରୋମାନ୍ସ କରିବା। କିଛି ଅସୁବିଧା ନାହିଁ ତାହେଲେ? ନିଜ ଅପେକ୍ଷା ତୁମର ଖାଇବାର ବହୁତ ମଜା ଥାଏ। ମୁଁ କଣ ଭୁଲ ପାଇଲି? No, no,